ପୋଟଳ ତରକାରୀ କରିବା ପାଇଁ ପୋଟଳ ଭଲ ସେମିତି କାଟିକି ନେଇଯାଇଛି, ଧୋଇକିନି। ଆଳୁ ବି କାଟିକିନି ଧୋଇ ଦେଇଛି। କଢ଼େଇ ନେଇଛି ତେଲ। ତେଲ ଗରମ ହେଲା ପରେ ପୋଟଳ କାଟିକି ରଖିଥିବା ପୋଟଳ ପକାଇଦେଲି। ଅଳ୍ପ ଲୁଣ ପକାଇକିନି ତାକୁ ପୁରା ଭଲସେ ଏମିତି ଭାଜି ଦେଇକିନି ଗୋଟେ ଜାଗାକୁ କାଢ଼ିଦେଲି। ଦେଖନ୍ତୁ, ପୋଟଳ ପୁରା ଭାଜି ହେଇଗଲାଣି, ଗୋଟେ ଜାଗାକୁ କାଢ଼ିଦେଲି। ସେମ୍ କଢ଼େଇରେ ତେଲ ଆଉ ଆଳୁ ପକାଇଛି, ଅଳ୍ପ ଲୁଣ ପକାଇକି ଭାଜି ଦେଇଛି। ନେଇଛି ଅଦା, ରସୁଣ, ଲଙ୍କା, ତାକୁ ଭଲସେ ବାଟି ଦେଇଛି। କଢ଼େଇରେ ତେଲ, ଜିରା ଦେଇଛି। ପିଆଜ, ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇକିନି ଭଲସେ ଭାଜି ଦେଇଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ବାଟି ରଖିଥିବା ମସଲା ବି ପକାଇ ଦେଇଛି। ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତେଜପତ୍ର ପକାଇକି 5 ମିନିଟ୍ କଷିକିନି ଲୁଣ, ଚିକେନ୍ ମସଲା, କସ୍ତୁରୀ ମେଥି ପକାଇ କଷିଦେଲି 10 ମିନିଟ୍। କଷି ମସଲା କଷିଗଲାଣି, ଆଳୁ ପକାଇଦେଲି। ଆଳୁ ଅଳ୍ପ କଷିଦେଇ 5 ମିନିଟ୍ ପୋଟଳ ପକାଇଦେବି। ପୋଟଳ କଷିକି 5 ମିନିଟ୍ ପାଣି ଦେଇଦେଲି। ପାଣି ତରକାରୀରେ ପାଣି ଦେଇଦେଲି। ଦେଖନ୍ତୁ, ପୁରା କଷି ହେଇଗଲାଣି, ପାଣି ଦେଇଦେଲି। ପାଣିକୁ ତରକାରୀ ଭଲ ସେମିତି ଏକର ଗୋଳେଇ ଦେବା। ଗୋଳେଇ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍। ଦେଖ, ତରକାରୀ ପୁରା ଆଳୁ ପୋଟଳ ପୁରା ସିଝିଗଲାଣି। ତରକାରୀ ଆମର ରେଡ଼ି ହେଇଗଲାଣି। ତରକାରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗରମ ମସଲା ପକାଇଦେବା। ଆପଣ ଗରମ ଭାତରେ ଖାଇପାରିବେ। ଗାଁ ଷ୍ଟାଇଲରେ ପୋଟଳ ଆଳୁ ଝୋଳ ରେଡ଼ି। ତରକାରୀ ଖାଇବା ନିହାତି ଗାଁ ଷ୍ଟାଇଲର ପୋଟଳ ତରକାରୀ ଟ୍ରାଏ କରନ୍ତୁ।